କିରେ ଏଠି କ'ଣ ବସି କ'ଣ କରୁଛୁ? ଛୁଟି ଅଛି ଭିଡ଼ିଓ ଫିଡ଼ିଓ କଲୁନି କି? ନା ମୁନା ଭାଇ ଭଲ ଲାଗୁନି ଭିଡ଼ିଓ, କ'ଣ ଭିଡ଼ିଓ କରିବି ଆଉ ଭଲ ଲାଗୁନି। କି କ'ଣ ହେଲା କି? ନା ଭାଇ ଆଉ ଭ୍ୟୁଜ୍ କି ସବସ୍କ୍ରାଇବ୍ ପଡ଼ୁନାହାନ୍ତି, ଆଉ କ'ଣ ଭିଡ଼ିଓ କରିବୁ ଆଉ ଭଲ ଲାଗୁନି, ମୋ ଆଶା ଛାଡ଼ିଗଲା। ତୁ ତ ଭଲ ଭଲ ବାର୍ତ୍ତା ଦେବୁ ଲୋକମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ କାହିଁ କରିବୁନି? ନା ଭିଡ଼ିଓ କର ଭିଡ଼ିଓ କାହିଁ ଟେନସନ୍। ହଁ ଭାଇ ତମେ ଯାହା କହୁଛ ସତ କଥା, କିନ୍ତୁ ଲୋକଙ୍କୁ ଆଉ ଭଲ ଭିଡ଼ିଓ କିଛି ଶୁଣିବାକୁ ଦେଖିବାକୁ ଭଲ ଲାଗୁନି। ଲୋକଙ୍କୁ ଖାଲି କମେଡ଼ି ଭିଡ଼ିଓ ଆଉ ଝିଅଙ୍କ ପେଟ ଝିଅଙ୍କ ଦେଖିବା ସେଇ ଭିଡ଼ିଓ ତ ଭଲ ଲାଗୁଛି। କ'ଣ ଆଉ ଭିଡ଼ିଓ କରିବୁ? ନା ସେ ଭୁଲ ଜମା କରିବୁନି। ତ ବଢ଼ିଆ କାମ କରୁଛୁ, ଭଲ ଭଲ କଥା କହୁଛୁ ଲୋକଙ୍କୁ, ଭଲ ଭଲ ବାର୍ତ୍ତା ଦେଉଛୁ, ବଢ଼ିଆ କାମ କରୁଛୁ, ସେଇଥିରେ ଲାଗିକି ରହ। ଦେଖିବୁ ତୁ ବି ଦିନେ ଦେଖିବୁ ଲୋକଙ୍କର ମନ ଜିତିବୁ। ଟେନସନ୍ ତ ଭାଇ ଅଛି ତ ପାଖରେ, ତ ମୁନା ଭାଇ ତ ପାଖରେ ଅଛି, ଟେନସନ୍ ନେବୁନି ଜମାରୁ ହେଲା। ଭିଡ଼ିଓ ଜମା ଛାଡ଼ିବୁ, ଠିକ୍ ଅଛି? ହଁ ଭାଇ ସେମିତି ତ ଭାବି କର୍ମ କରି ଚାଲିଛି, ଦେଖିବା କ'ଣ ହେଉଛି। ହଉ ତୁ କ'ଣ କରୁଛୁ କଥା ଯାଏ।